ରାବଣର ଦଶମୁଣ୍ଡ ଭଳି ଦୁର୍ନୀତିର ଭିନ୍ନ ଭିନ୍ନ ରୂପ ରହିଛି। ଲାଞ୍ଚ ସେଥିରୁ ଗୋଟିଏ ରୂପ। କଞ୍ଚା ଓଡ଼ିଆରେ ଆମେ ଏହାକୁ ଲାଞ୍ଚ କହୁଛୁ, କିନ୍ତୁ ସରକାରୀ ବେସରକାରୀ କର୍ମଚାରୀ ଓ ବାବୁମାନେ ଏହାକୁ ଭିନ୍ନ ଭିନ୍ନ ଭାଷାରେ ବୁଝାଇଥାନ୍ତି। ଏଇ ଯେମିତି କିଛି ମାଗୁନି, ଖୁସିରେ ଯାହା ଦେବେ। ଆମ ଗାଁ ମନ୍ଦିର ପାଇଁ କିଛି ଦେଇଦେବେ, ମୋର କିଛି ଦରକାର ନାହିଁ, କିନ୍ତୁ ଉପରେ ତ ପୁଣି କିଛି ଦେବାକୁ ପଡ଼ିବ। ଅଧିକ ନୁହେଁ, ଯେତିକି ଖର୍ଚ୍ଚ ହେଇଛି ସେତିକି ଦେବ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଏସବୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଲାଞ୍ଚ ରୂପକ ଦୁର୍ନୀତି ଆମ ସମାଜର ଏକ ବ୍ୟାଧିରେ ପରିଣତ ହୋଇଛି। ଏହା ଛୋଟ ବଡ଼ ଧନୀ ଗରିବ ନିର୍ବିଶେଷରେ ସମସ୍ତଙ୍କୁ ରୋଗଗ୍ରସ୍ତ କରୁଛି, ଯାହାର କି କିଛି ଭ୍ୟାକ୍ସିନ୍ ନାହିଁ। ତେବେ ମଜାର କଥା ଯେ କୌଣସି ଗରିବ ଲୋକଙ୍କୁ ଏ ରୋଗ ଧରୁନି। ଯାହାକୁ ଭଗବାନ ଫଳେ ପୁଷ୍ପେ କିଛି ଦେଉଛନ୍ତି, ସେଇ ଲୋକଟି ଅଧିକ ଲୋଭ କରୁଛି। ତାକୁ ମହୁର ସ୍ୱାଦ ମିଳିଯାଉଛି, ତେଣୁ ସେ ମହୁ ଫେଣା ଲୋଭରେ ପଡ଼ୁଛି। ଶେଷରେ ବାଘୁଆ ମହୁମାଛିଙ୍କ ଦଂଶନର ଶିକାର ହେଉଛି। ବ୍ରିଟିଶ ଅମଳରେ ଗୋଟିଏ ଢାଞ୍ଚା ଥିଲା, କାମ ସରିବା ପରେ ଖୁସିରେ ବକ୍ସିସ୍ ଦେବା। ଏହା କ୍ରମେ ବାଧ୍ୟତାମୂଳକ ବର୍ଗରେ ଗଣା ହେଲା। ଯିଏ କାମ କରିବ ତାକୁ ଉପକୃତ ହୋଇଥିବା ଲୋକ କିଛି ଦେବାକୁ ବାଧ୍ୟ, ତାହା ତେଣିକି ଅର୍ଥ କିମ୍ବା ସାମଗ୍ରୀ ଆକାରରେ ହେଇଥାଉ। କ୍ରମେ କାମ କରିବା ପୂର୍ବରୁ ଏହା ନେବା ଢାଞ୍ଚା ଆରମ୍ଭ ହୋଇଗଲା।